ଶୁଣି କଂସାସୁର ନାରଦ ମୁଖରୁ ଉତ୍ତର ଦେବକୀ ବସୁଦେବକୁ କହିଲା ତା ମୃତ୍ୟୁର ଖବର ଶୁଣି କଂସାସୁର ନାରଦ ମୁଖରୁ ଉତ୍ତର ଶୁଣ ଶୁଣ ଆରେ ଡଗର ଏମାନଙ୍କୁ ନିଅ ବନ୍ଦୀ ଗୃହର ବନ୍ଦୀ କର ବେନି ଜନକୁ ପଶି ନ ଦେବ ଅନ୍ୟ କାହାକୁ ଦିନ ରାତି ରହି ଜଗିଥିବ ତହିଁ ଦିନ ରାତି ରହି ଜଗିଥିବ ତହିଁ ମୁଁ ବୋଲ କର ଶୁଣି କଂସାସୁର ନାରଦ ମୁଖରୁ ଉତ୍ତର ଦେବକୀ ବସୁଦେବ ନେଇ ବନ୍ଦୀ ଘରେ ରଖିଲେ ନେଇ ବାହାରୁ କବାଟ କିଳିଲେ ବେନି ଜଗୁଆଳ ରହିଲେ ଦିନ ରାତି ରହି ପ୍ରହରା କରିଲେ ଦିନ ରାତି ରହି ପ୍ରହରା କରିଲେ କଂସ ଡଗର ଶୁଣି କଂସାସୁର ନାରଦ ମୁଖରୁ ଉତ୍ତର ଦେବକୀର ଷୋଳ ସନ୍ତାନ ନାଶ କଲା କଂସ ରାଜନ ସପ୍ତମ ଯାଇ 2 ମାସରେ ଗର୍ଭପାତ ହେଲା ଶେଷରେ ଦେବଙ୍କ ଆଜ୍ଞାରେ ରୋହିଣୀ କଲରେ ଦେବଙ୍କ ଆଜ୍ଞାରେ ରୋହିଣୀ କଲରେ ହେଲା କୁମାର ଶୁଣି କଂସାସୁର ନାରଦ ମୁଖରୁ ଉତ୍ତର